ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ୱଶୁରଙ୍କୁ ପିଠିରେ ବହି ବହି ଡାକ୍ତରଖାନା ପର୍ଯ୍ୟନ୍ତ ବହି ନେଲେ ବହୁ ନିଶ୍ଚିତ ଭାବରେ ଆପଣ ଜାଣିଥିବେ। ଗତ ସପ୍ତାହରେ ହିଁ ଭିଡ଼ିଓଟି ଅପଲୋଡ଼ ହୋଇଥିଲା, ଯେଉଁଥିପାଇଁ ଏ ବହୁକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଥିଲା। କିନ୍ତୁ ଏଇ ଫଟୋକୁ ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆଉ ଏକ ସତକୁ ପଦାକୁ ଆଣିଛନ୍ତି ନିଜେ ବହୁ। କ'ଣ ରହିଛି ଆପଣ ଲାଷ୍ଟ ପର୍ଯ୍ୟନ୍ତ ହିଁ ଶୁଣିବେ ଆଉ କମେଣ୍ଟ ଦେବେ ନିଶ୍ଚିତ ଭାବରେ। କାରଣ ଗତ ସପ୍ତାହରେ ଜଣେ ମହିଳା ତାଙ୍କ କୋଭିଡ଼ ଆକ୍ରାନ୍ତ ଶ୍ୱଶୁରଙ୍କୁ ପିଠିରେ ବହି ନେଉଥିବାର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏହି ଫଟୋକୁ ନେଇ ସାମାଜିକ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହୋଇଥିଲା। ସମସ୍ତେ ଉକ୍ତ ବୋଉକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏଭଳି ପ୍ରେରଣାଦାୟୀ କାହାଣୀକୁ ସମସ୍ତେ ସ୍ୱାଗତ ଜଣାଇଥିଲେ। ହେଲେ ବାସ୍ତବରେ ଏହି ଫଟୋ ପଛରେ ଥିବା କାହାଣୀ କିନ୍ତୁ ସମ୍ପୂର୍ଣ୍ଣ ବିପରୀତ। ନାଗାୱାନର ବାହାରି ନିହାରିକା ଦାସ କହିଛନ୍ତି ଯେ ଜୁନ୍ 2ରେ ତାଙ୍କ 75 ବର୍ଷୀୟ ଶ୍ୱଶୁର ଥାଲେଶ୍ୱର ଦାସଙ୍କଠାରେ କରୋନା ଲକ୍ଷଣ ଦେଖାଦେଇଥିଲା। ଏହା ଜାଣିବା ପରେ ତାଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ଏକ ଅଟୋରିକ୍ସାର ଆୟୋଜନ କରିଥିଲେ। ଘରଠାରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୂରତା ମାତ୍ର 2 କିଲୋମିଟର, କିନ୍ତୁ ଅଟୋରିକ୍ସା ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା କାରଣ ରାସ୍ତା ଖରାପ ଥିଲା। ରାସ୍ତା ଅବସ୍ଥା ଏମିତି ଯେ ସେଠାରେ ଅଟୋରିକ୍ସା ଚାଲିବା ଅସମ୍ଭବ। ନିହାରିକା ଆହୁରି କହିଛନ୍ତି, ମୋ ଶ୍ୱଶୁର ଖୁବ୍ ଦୁର୍ବଳ, ଏମିତି ଠିଆ ହେବା ପାଇଁ ବି ତାଙ୍କର ସକ୍ଷମ ସେ ନୁହନ୍ତି। ସେହି ସମୟରେ ମୋ ସ୍ୱାମୀ ମଧ୍ୟ ଘରେ ନଥିଲେ, ସେ ସିଲିଗୁଡ଼ିରେ ନିଜ କାମରେ ଥିଲେ, ତେଣୁ ମୋ ପାଖରେ ଆଉ କିଛି ଉପାୟ ନଥିଲା। ବାଧ୍ୟ ହୋଇ ମୁଁ ମୋ ନିଜ ପିଠିରେ ତାଙ୍କୁ ରଖି ଗାଡ଼ି ପର୍ଯ୍ୟନ୍ତ ନେଇଥିଲି। ଗାଡ଼ିଟି ଅଳ୍ପ କିଛି ଦୂରରେ ଛିଡ଼ା ହୋଇଥିଲା। ଏକ ଜାତୀୟ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଏଭଳି ସୂଚନା ଦେଇଛନ୍ତି ନିହାରିକା। କିନ୍ତୁ ବର୍ତ୍ତମାନ ଲୋକଙ୍କ କହିବା କଥା ଯେ ସେ ମାତ୍ର 2 କିଲୋମିଟର ଯାଇଥିଲେ। ଦେଖନ୍ତୁ, ଆପଣ ଭାବନ୍ତୁ 2 କିଲୋମିଟର ବି କିଛି କମ୍ ନୁହେଁ, କାରଣ କାନ୍ଧରେ ପିଠିରେ ପକାଇକି ଗୋଟେ ଲୋକକୁ 2 କିଲୋମିଟର ନେଇଯିବା ବି କିଛି କମ୍ କଥା ନୁହଁ। ଆପଣଙ୍କ ମତରେ କ'ଣ ରହିଛି ଆପଣ କମେଣ୍ଟ ଦେଇପାରିବେ, କିନ୍ତୁ ଆଜିକାଲିକା ବହୁ 200 ମିଟର ଶାଶୁ ଶ୍ୱଶୁରଙ୍କୁ ନେବା ପାଇଁ ଯେଉଁଠି ଚାହୁଁନାହାନ୍ତି ସେ 2 କିଲୋମିଟର ପିଠିରେ ନେଇଛନ୍ତି। ସେତିକିରେ ବି ତାଙ୍କର ବହୁତ ପ୍ରଶଂସା, ବର୍ତ୍ତମାନ ନିହାତି ତାଙ୍କୁ ପ୍ରଶଂସା କରିବା ଦରକାର। କିନ୍ତୁ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାରଣ ବହୁତ ଲୋକ କହୁଛନ୍ତି ତାଙ୍କୁ ଶୁଣିବାକୁ ପଡ଼ୁଛି ଯେ ମାନେ ବହୁତ କମ୍ ବାଟ ସେ ନେଇଛନ୍ତି, ମାତ୍ର 2 କିଲୋମିଟର, ଅଧିକା ଦୂର ନଥିଲା। ନିଶ୍ଚିତ ଭାବରେ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସତରେ ଇଏ ବହୁବାର ମାନେ ଯେଉଁ ପ୍ରଶଂସା ସେ ଗୋଟେଇଥିଲେ ସେଇଟା ମିଛ ନା ସତ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।